जने से राम चरित बब परबार पुए अटई अमृत देशन श्रद्धारे पढ़े से राम को ग्रंथ अंतकाले भये कुंठ हुए प्राप्त एणे हर पार्वती को सम्मुखे बसाई हरिनाम मृत्यु पान करती जे कहे तेणे दक्ष प्रजापति स्वर्ग लोक जाई प्रजापति आसन रे बसिले कतए बड़ अधिकार पाई दक्ष प्रजापति अभिमान गर्वित देला मंद मते जगते मत किए लभिची जन्म प्रभुत्व पाइण मने नगर्भे अधम तेणु मुनि उपदेशे दक्ष प्रजापते आरंभिले महाजाग गर्भरे माती निमंत्रिले सुरगणे यज्ञ भाग पाई किन्नर गंधर्व नाग भूलक देतए किंतु ब्रह्मा विष्णु शिवे निमंत्रण सेई गर्भभरे यज्ञ आरंभिले दक्ष पाई विबुध देश सजाई सर्वे रहु बर आकाश पथे गमन करती सतोर से काले शिवଙ୍କ पासे सती बसिथिले आकाश रे रथ देखी कांतଙ୍କୁ पूछिले पुआ प्रभु सुईजित रहु बर मान कृपा आकाश मार्गरे करई गमन शिवଙ୍କୁ पूछନ୍ତି से तो बखाणी कहिले पिता यज्ञ शुणी सती आनंद होइले पड़ी परित्याग हेतु वेदना अपार आउ भये संकचित भवानी कहती सधीर पितृगृहे मोर तो उत्सव पार दिय अनुमति कांत जीवी से ठार तब आज्ञा देले मुहि उत्सव देखिण अल्प दिने आसीबी जे बाहुड़ीण शंकर कहिले मोर नाई एथि मद शंकर कहिले मोर नाई एथि मत बिना निमंत्रणे जीवा नुहई उचित सबु कन्या निमंत्रिले जनक कुंवर मोर अभिमाने तुम्हे हेलो सात पर क्षमा सबारे मोठारो अपमान पाई मोठारे जे क्रोध साधिबार पाई श्रेष्ठ सुता होई तुमे पहुँचे उपरी बिना निमंत्रणे जीव गृहको तांकरी सबु कन्या निमंत्रिले जनक तुम्हार मोर अभिमाने तुमे हेलो सात पर ब्रह्मा सभारे मोठारो अपमान पाए मोठारे इच्छे से क्रोध साधिबार पाए श्रेष्ठ सुता होए तुमे कुहते उपरी बिना निमंत्रणे जीव गृहको तांकरी मित्र प्रभु पितृ गुरु घरे जीवा पाई निमंत्रण लागी केहू न रहे नाही कथा विद्य मान जे उठारे जब कले सेठाकू निश्चय द्वंद्व बुझिब केते प्रकारे बुझाइले महामती कवि सते इच्छाइत न मणिले
ମନ କଥା ଜାଣିଣ ଶଙ୍କର କହିଲେ ତଥାପି ମନ ବଳିଛି କୁମ୍ଭର ଯିବାକୁ ତୁମକୁ ମନା ନ କରିବି ମୁଇଁ ଯେ ତୁମ ବିଚାରେ ଏହା ଭଲ ହେବ ନାହିଁ ତଥାପି ତାଙ୍କ କଥା ସତୀ ନ ମାନିଲେ ଯିବା ଲାଗି ପ୍ରଭୁଙ୍କର ପାଦରେ ପଡ଼ିଲେ ଶିବଗଣ ସଙ୍ଗେ ଦେଲେ ଦେବତୀ ପାରି ପିତା ଗୃହେ ବିଜେ କଲେ ଉମା ମହେଶ୍ୱରୀ ଯାଇ ପିତା ଗୃହେ ସତୀ ପ୍ରବେଶ ହୋଇଲେ ଦକ୍ଷ ଡରେ ତାଙ୍କୁ କେହି ସମ୍ମାନ ନ ଦେଲେ ଏକମାତ୍ର ମାତା ଦେଖି କନ୍ୟାକୁ ତାଙ୍କର ସ୍ନେହ ଚୁମ୍ବ ଦେଇ କୋଳ କଲେ ବାରମ୍ବାର ଆନ ବହୁଳିଏ ମିଳି ମନ୍ଦ ହାତ କଲେ ବିଷାଣିଲା ଗୁଡ଼ ତୋର ସ୍ୱାମୀଟି ବୋଇଲେ ଖଣ୍ଡିଆ ହଡ଼ା ଗୋଟିଏ ସମ୍ବଳ ତାହାର ଡଙ୍ଗରୁ ଧରିଣ ଭିକ ମାଗେ ଘର ଘର ଶୁଣେ ଅତି ଅପମାନ ସତୀଙ୍କ ଅନ୍ତର ଚଳିଯାଏ ମାତ୍ର କିଛି ନ କହି ମୁଖର ସଜଳକୁ ସେ ଯାଇ ନିରେଖି ଦେଖିଲେ ଶଙ୍କରଙ୍କ ଭାଗ ତ ନାହିଁ ଯେ ଜାଣିଲେ ମନରେ ପଡ଼ିଲା କାନ୍ତ ଉପଦେଶ ମାନ ପ୍ରଭୁ ଅପମାନ ଯୋଗେ ଦଏ ଉଦ୍ଦବନ ପୂର୍ବ ଦୁଃଖ ମନେ ତାଙ୍କ ନ ପଡ଼ିଲା ଆଉ ପତି ଅପମାନେ ଅଙ୍ଗ ଜଳେ ଦାଉ ଦାଉ ଏ ଜଗତେ ଅଛି ବହୁ ଦାରୁଣ କଷଣ ପତି ଅପମାନ କିନ୍ତୁ ଦହି ପରାଣ ସବୁ ଦୁଃଖ ଜଳିଗଲା ଏହି ଅପମାନ ଜନନୀ ଗୋଧନ ଆଉ ନ ବୋଧିଲା ମନ ଶିବ ଅପମାନ ତାଙ୍କ ଦେହ ନ ସହି ଅତି କ୍ରୋଧେ କହିଲେ କ ସଭା ମୁଖ ଚାହିଁ ଶୁଣ ଶୁଣ ସଭାଗଣ ମୋର ବଚନ ଯେ ଜନ ଚିନ୍ତା କରଇ ଦେବତୀ ଲୋଚନ ତାର ପ୍ରତିଫଳ ସାତେ ସାତେ ସେ ଉପାଏ ଜାଣ ଏ କଥା କଦାପି ଅନାଥା ନ ହୁଏ ଜଗତର ନାଥ ନିଜେ ଶିବ ଭାବ ଗ୍ରାହୀ ଜାଣି ଶୁଣି ପିତା ମୋର ହେଲେ ଶିବ ଦ୍ରୋହୀ ସେଇ ପିତାର ରକତୁ ଜାତ ମୋ ଶରୀର ଡର ଧରି ଶିବ ପ୍ରାଣ ତେଜିବି ଶରୀର ଏତେ କହି ସତୀ କ୍ରୋଧେ ହୋଇ ଡର ଡର ଶ୍ରାବଣ ବରଷା ପ୍ରାୟ ଗଲେ ଅସୁଧାର ସ୍ୱାମୀ ଅପମାନ ତାଙ୍କ ଅନ୍ତର ଜଳଇ ନେତ୍ରବେନି ମଧୁ ଅଗ୍ନି ଜଳିଣ ଉଠାଇ ଚାହୁଁ ଚାହୁଁ ସେଇ ଅଗ୍ନି ହୋଇ ପ୍ରଜଳ ତେଜରେ ଶିକା ବିକାଶୀ ଜଳଇ ସେ ଅଗ୍ନି କି ଚାହିଁ ମାତା ଶିବ କହି କହି ଚାହିଁନ୍ତି ସଭା ଜନେ ପଡ଼ିଲେ କଡ଼ାଇ ଓ ବାନି ମରଣେ ମହାକାର ମହିପୁରୀ ଉଠନ୍ତି ଶୁଣି ଶିବ ଗଣ ଯେ ପଚାରି ପ୍ରଳୟ ମୂର୍ତ୍ତି ଧରି କରି ଗରଜନ ଦକ୍ଷ ଯଜ୍ଞ କଲେ ଘୋଷଣ ମାନି ବସନ ବହୁ କଷ୍ଟେ ଯଜ୍ଞ ଅଗ୍ନି ଭୃଗୁ ଜାତି ବର ସମ୍ଭାଳି ରଖିଲେ ଶିବ ଗଣଙ୍କ ଆଜ୍ଞାତର କିଏଲା ବୋଲି ପଡ଼ିଲା ଚଳ ଘରେ ଘରେ ପୁରେ ପୁରେ କନ୍ଦନର ଗଳ ଦକ୍ଷ ସମ୍ପାତି ଶୁଣିଣ କନ୍ୟାର ମରଣ ପତକ କଚାଡ଼ି ସେ ବାହୁନି କାନ୍ଦିଣ କନ୍ୟା ଗୁଣ ସରିବ ଅଧୈର୍ଯ୍ୟ ହୋଇଲେ ଖେଳେ ଖେଳେ ଗଜ ତଳେ ମୂର୍ଚ୍ଛା ସେ ଗଲେ
ନାହିଁ ନିସ୍ତାର ଏଇ ଖେଳି ଆସିନି ସେ କରିବ ସଂହାର ଏପରି ମନ ମଧ୍ୟରେ ଭାଳି ନୃପବର ମୁକ ପାଲଟିଣ ବାକ୍ୟ ନ ସ୍ମୁରେ ତାଙ୍କର ଏ କଥା ଶୁଣି ଶିବ ରାଗେ ପର ଜଳି ବୀରଭଦ୍ର ନାମେ କ୍ରୋଧ ଭୂତକାରୀ ତୁରନ୍ତା ପଠାଇ ଦେଲେ ଦକ୍ଷଙ୍କର ପୁର ସେ କ୍ରୋଧ ମୂରତି ରାଗେ ହୋଇ ଜର ଜର କହି ଦକ୍ଷକୁ ସେ ବହୁ ଦଣ୍ଡ ତହୁଁ ଦେଲେ ଆନମାନଙ୍କୁ ମଧ୍ୟ ସେ ସେପରି କରିଲେ ତାପରେ ଆସିଣ ଶିବ ରାଗେ ପର ଜଳି ଦଶ କଲେ ଦକ୍ଷପୁର ହରିଣ ଲଙ୍ଗୁଳି ସେଠାରୁ ଦକ୍ଷ ଯଜ୍ଞ ସମ୍ପୂର୍ଣ୍ଣ ହୋଇଲା ଶିବଦ୍ରୋହୀ ଯୋଗେ ତାଙ୍କ ବଡ଼ ପଣ ଗଲା ଆବର ସମସ୍ତ କଥା ଗୋଟି ଗୋଟି କରି ବଖାଣି ପଢ଼ିଥିବ କବିତା ମୋରି ଏ କଥା ଗୁଣା ଅଧିକ ସମସ୍ତଙ୍କୁ ଜଣା ଯିବାକୁ ଠିକେ ଠିକେ କଲି ଯେ ପୁରଣା ଯେତେବେଳେ ଦେବୀ ଅଗ୍ନି ମତେ ଧାସ ଦେଲେ ଜନ୍ମ ଜନ୍ମ ଶିବ ମୋର ପତି ଯେ ହୋଇଲେ ତେଣୁ ମାତା ମୃତ୍ୟୁ ପରେ ହେମବନ୍ତ ଘରେ ଜନ୍ମ ଲଭିଲେ ସେଉ ପାର୍ବତୀ ନାମରେ ଉମା ଜନ୍ମତି ଗିରି ପବିତ୍ର ହୋଇଲେ ବହୁ ସିଦ୍ଧ ମୁନି ଋଷି ଆଶ୍ରମ ରଚିଲେ କୃଷ୍ୟ ସିଦ୍ଧି ଆଦି ସବୁ ସମ୍ପଦରେ ଭରି ଅତି ପ୍ରସିଦ୍ଧି ହୋଇଲେ ନିଜେ ମଗିରି ପାର୍ବତୀଙ୍କ ଜନ୍ମ ପରେ ସେ ଗିରି ଉପରେ ଶୁଷ୍କ କାଠ ଫଳ ବୀଣ ଫୁଲ ଫଳ ଧରେ ବହୁ ବିଧି ହୀରା ନୀଳା ପରଶୁ ପଥର ମୂଲ୍ୟମାନ ମଣି ଜମା ହେଲା ଗିରି ପର ସେଉ ସରିତାଉ ତମେ ଦହ ଦହ ଥିଲା ସୁତ ଶୈଳେ ପବିତ୍ର କିରଣ ବହିଲା ଜୀବଜନ୍ତୁ ଗଣ ସର୍ବେ ଆନନ୍ଦ ହୋଇଲେ ଇଚ୍ଛା ମତେ ଖାଦ୍ୟ ତହିଁ ପାଇ ସୁଖୀ ହେଲେ ଏହିପରି କେତେ ଅଭାବ ଖାଳିବି ମୁଇଁ ପାର୍ବତୀଙ୍କ ଜନ୍ମ କାଳୁ ସେ ଗିରି ବଢ଼ଇ ଯିବା କାଳ କାନ୍ତା ନାରଦ ଜାଣିଏ ଖବର ହେମବତୀପୁରେ ଆସି ହୋଇଲେ ହାଜର ମୁନିକି ଦେଖିଲେ ହେମବନ୍ତ ଆନନ୍ଦରେ ପାଦ ଦତ୍ତ କରି ବସାଇଲେ ଆସନରେ କହିଲେ ବଡ଼ ସୌଭାଗ୍ୟ ଅଟଇ ମୋର ପବିତ୍ର ହୋଇଲା ହେମବନ୍ତ ଗିରିବର ଭାବି ନଥିଲି ମହର୍ଷି ଏଛାର ପୁରରେ ନିଜେ କରି ପାଦ ଧୂଳି ଦେବ ଯେ ସ୍ୱାଦରେ ଏହା କହି ପାର୍ବତୀଙ୍କୁ କୋଳ କରି ନେଇ ମୁନିଙ୍କ ଚରଣ ତଳେ ଦେଲେ ଯେ ପକାଇ କହିଲେ କଲ୍ୟାଣ କର କନ୍ୟାକୁ ମୋର ବହିତ କାଳ ଗାନ୍ତା ଭଲ ମନ୍ଦ ୟାର ଶୁଣିଣ ନାରଦ ମୁନି ଆନନ୍ଦ ହୋଇଣ କର ପାଶରି କଲ୍ୟାଣ କଲେ କତ କ୍ଷଣ କହିଲେ ଅହି ଶୁଲେ ତେଣି ହୁଅ ତୁଣି ଜଗତରେ ତ ସମାନ ଆନ କେହି ନାହିଁ ହେମବତୀ ଝିଅ ନାହିଁ ହୋଇଲେ ମହର୍ଷି ତପ ଗୃହେ ମହାମାଇ ଜନିଛନ୍ତି ଆସି ଆଦି ମାତା ଏତୁ ଅଟେ ଶୁଣ ହେ ରାଜନ ଯେତେ ତପ ବଳେ ପାଇ ଅଛି ଏ ରତନ ତିଲକ ପୂଜିଲା ହେବ ତୁମର କୁମାରୀ ତୋରା ତୋର ବନ୍ଦିଲେ ଯେ ପଦ୍ମ ପାଦ ୟାରି ୟାର ଯୋଗେ ତବ ଯଶ ଗୌରବ ବଢ଼ିବ ଚଉଦ ଭୁବନେ ତୁମ୍ଭେ ସମ୍ମାନ ପାଇବ ନାରୀ କୁଳ ଭୂଷାଇ
କଲଙ୍କ ତାରଣୀ ତାରେ ପୂଜି ଶକ୍ତି ମାନେ ହେବେ କାରଣୀ ଏତେ ଏକ କଥା ମାନେ ସନ୍ଦେହ ମୋହର ନିରଉତା ଶୁଣି ଜଟା ଧାରି ସ୍ୱାମୀ ୟାର ଦ୍ୱାରେ ଦ୍ୱାରେ ଭିକ୍ଷା ମାଗି ଉଦର ପୋଷିବ ମାତୃପିତୃହୀନ ଅମଙ୍ଗଳ ବେଶୀ ହେବ ଏତିକି ମାତର ମାନେ ସନ୍ଦେହ ମୋହର ଆଉ ସବୁଥରେ କନ୍ୟା ଶୁଖିବେ ତୁମର ଏକଥା ଶୁଣିଣ ସର୍ବେ ମନେ ଦୁଃଖ କଲେ ହେମବତୀ ଘରଣୀ ଯେ ରୋଦନ କରିଲେ କିନ୍ତୁ ପାର୍ବତୀଙ୍କ ମନ ଆନନ୍ଦ ଅପାର ପଥ କଥା ସ୍ମାରି ମାନେ ପକାନ୍ତି ଶଙ୍କର।